ନମସ୍କାର ବନ୍ଧୁମାନେ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର, ଗୋଟେ ନୂଆ ଅପଡେଟ୍। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇବା ନେଇ ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ଉଠୁଛି। କେବେ ମିଳିବ, କେମିତି ମିଳିବ? ବର୍ତ୍ତମାନ ଚତୁର୍ଥ କିସ୍ତିର ଟଙ୍କା କେବେ ଆସିବ, ଆସନ୍ତୁ ଜାଣିବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ବର୍ତ୍ତମାନ ସୁଭଦ୍ରା ଯୋଜନାର ନ୍ୟୁ ଆପ୍ଲିକେସନ୍ ପୋର୍ଟାଲଟି ଓପନ୍ କରାଯାଇଛି। ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ 21 ବର୍ଷରୁ ଅଧିକ ହେଇସାରିଲେଣି, ସେଇ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ତା ପାଇଁ କ'ଣ ଯୋଗ୍ୟତା ରହିଛି, ୱେବସାଇଟ୍ ମାଧ୍ୟମରେ ଆପଣ ପଢ଼ିପାରିବେ। ଯେଉଁମାନଙ୍କର ଭୁଲ କାରଣବଶତଃ ଆପ୍ଲିକେସନଟି ରିଜେକ୍ଟ ହୋଇଯାଇଥିଲା, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ଏହା ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଡିସେମ୍ବର ପର୍ଯ୍ୟନ୍ତ ଯାଞ୍ଚ କରାଯାଉଛି। ୟା ପରେ ପୁଣି ଥରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ। ଆଉ ଯେଉଁମାନେ ପ୍ରଥମ କରି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ପଇସା ମିଳିବାର ପ୍ରାବଧାନ କରାଯାଇଛି। ଯଦି ଆପଣ ଆପ୍ଲିକେସନ୍ ପକାଇବା ପାଇଁ ଭାବୁଛନ୍ତି, ତାହେଲେ ଶୁଣି ରଖନ୍ତୁ କେଉଁ କେଉଁମାନେ ଆପ୍ଲିକେସନ୍ ଆପ୍ଲାଏ କରିବେ ନାହିଁ। ପ୍ରଥମରେ, ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷାବୃତ୍ତି ଅଧିକ ପରିମାଣରେ ପାଉଛନ୍ତି, ସେମାନେ ଆପ୍ଲାଏ କରନ୍ତୁ ନାହିଁ। ତାଙ୍କ ଆପ୍ଲିକେସନଟିକୁ ରିଜେକ୍ଟ କରିଦିଆଯିବ। ଯେଉଁମାନଙ୍କ ଘରେ କୌଣସି ବି ସଦସ୍ୟଙ୍କର ଚାରିଚକିଆ ଯାନ ଅଛି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ ନାହିଁ। ଯେଉଁମାନଙ୍କ ଘରେ ଟ୍ୟାକ୍ସ ପେୟର ଲୋକ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ ନାହିଁ। ଯଦି କୌଣସି ସଦସ୍ୟ ସରକାରୀ ଚାକିରି ମଧ୍ୟ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପଣ କରୁଛନ୍ତି, ଭେରିଫିକେସନରେ, ଯାଞ୍ଚରେ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ବର୍ତ୍ତମାନ ଡିସେମ୍ବର ପର୍ଯ୍ୟନ୍ତ ଏହାର ଯାଞ୍ଚ କରାଯାଉଛି। ପୁରୁଣା ଆପ୍ଲିକେସନ ଗୁଡ଼ାକର ଯାଞ୍ଚ କରାଯାଉଛି। କେଉଁମାନଙ୍କର ପଇସା ମିଳିନାହିଁ, ସେମାନଙ୍କର ଯାଞ୍ଚ କରାଯାଉଛି। ନୂଆ ଆପ୍ଲିକେସନକୁ ଆକ୍ସେପ୍ଟ କରିଦିଆଯାଉଛି। ତେଣୁକରି ଚତୁର୍ଥ କିସ୍ତିର ପଇସା ବର୍ତ୍ତମାନ ମିଳିବାର କୌଣସି ପ୍ରାବଧାନ ନାହିଁ। ଏହାର ଯାଞ୍ଚ ଡିସେମ୍ବର ସୁଦ୍ଧା ସରିଯିବାର ସମ୍ଭାବନା ଅଛି। ଏହା ସରିବା ପରେ ଚତୁର୍ଥ କିସ୍ତି ମିଳିବ। ଯେଉଁମାନଙ୍କର ଟୋଟାଲ ପଇସା ଆସିନାହିଁ, ସେମାନଙ୍କୁ ଏକାଥରେ 10,000 ଟଙ୍କା ଆସିବ। ଯେଉଁମାନଙ୍କର ଅଲରେଡ଼ି ଆସିଛି, ସେମାନଙ୍କୁ 5,000 ଟଙ୍କାର ସୁବିଧା ମିଳିବ। ପୁଣି ଥରେ ଏମିତି ସୁଭଦ୍ରା ଯୋଜନା ବିଷୟରେ ନୂଆ ନୂଆ ସୂଚନା ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ିକି ଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।